ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସୋମବାର ଆମ ଘର ପାଖରେ ଗୋଟେ ହାଟ ପଡ଼େ, ତ ସେଠିକୁ ଫ୍ରେଶ୍ ଭେଜିଟେବଲ୍ ପାଇଁ ଯାଇଥିଲି। ସମସ୍ତେ କୁହନ୍ତି, ନାରୀଟିଏ କ'ଣ କରିପାରିବ? ନାରୀ ଚାହିଁଲେ ବହୁତ କିଛି କରିପାରିବ। ଜଣେ ନାରୀର ଜୀବନ ଏତେ ସହଜ ନୁହେଁ। ଛୋଟବେଳୁ ସେ ଅନ୍ୟମାନଙ୍କ ଆଶା ଅନୁଯାୟୀ ବଞ୍ଚିବା ଶିଖେ ଏବଂ ବଡ଼ ହେଲା ପରେ ପରିବାର ଦାୟିତ୍ୱ, ସମ୍ପର୍କର ଯତ୍ନ ଏବଂ ସମସ୍ତଙ୍କ ଖୁସି ଭିତରେ ସେ ଅନେକ ସମୟରେ ନିଜ ସ୍ୱପ୍ନକୁ ମଧ୍ୟ ପଛରେ ପକାଇଦିଏ। ତଥାପି ସେ ହାର ମାନେନି। କାରଣ ଜାଣିଛନ୍ତି, ଜଣେ ନାରୀ ହିଁ ଜାଣେ, ପ୍ରତ୍ୟେକ ଅନ୍ଧାର ରାତି ପରେ ସକାଳ ଆସେ। ଜୀବନରେ ତ ଅନେକ ଲୋକ ତୁମକୁ କହିବେ, ତୁମେ ଏଇଟା ପାରିବ ନାହିଁ, ତୁମ ଦ୍ୱାରା ଏଇଟା ହେଇପାରିବ ନାହିଁ। କିନ୍ତୁ ମନେ ରଖ, ଅନ୍ୟମାନଙ୍କର ସନ୍ଦେହ କେବେ ତୁମର ସତ୍ୟ ହୋଇଯାଏ ନାହିଁ। ଯେଉଁଦିନ ତୁମେ ନିଜ ଉପରେ ଆତ୍ମବିଶ୍ୱାସ ରଖିବ, ସେହି ଦିନଠାରୁ ତୁମର ନୂଆ ଯାତ୍ରା ଗୋଟେ ଆରମ୍ଭ ହେବ। କହିବାକୁ ଗଲେ ସଫଳତାର ଅର୍ଥ ଆମେମାନେ କେହି ବୁଝିନାହୁଁ। ସଫଳତାର ଅର୍ଥ କେବଳ ବଡ଼ ପଦବୀ କିମ୍ବା ବହୁତ ଟଙ୍କା ପଇସା ନୁହେଁ। ସଫଳତାର ପ୍ରକୃତ ପରିଚୟ ହେଉଛି ନିଜର ପରିଚୟକୁ ନ ହରାଇବା, ନିଜର ସ୍ୱପ୍ନକୁ ବଞ୍ଚାଇ ରଖିବା ଏବଂ ପ୍ରତ୍ୟେକ ପଡ଼ିଯିବା ପରେ ପୁଣି ଥରେ ଉଠିବାର ସାହସ ରଖିବାକୁ ହିଁ କୁହାଯାଏ ସଫଳତା। ସେଥିପାଇଁ କେବେ ବି ନିଜକୁ ଛୋଟ ଭାବନ୍ତୁ ନାହିଁ। ତୁମେ କେବଳ କାହାର ଝିଅ କିମ୍ବା କାହାର ସ୍ତ୍ରୀ କିମ୍ବା କାହାର ବୋହୂ ହେଇକି ନୁହେଁ, ତୁମେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବନାଅ। ନିଜକୁ ଭଲ ପାଅ, ନିଜ ସ୍ୱପ୍ନକୁ ସମୟ ଦିଅ ଆଉ ମନେ ରଖ, ଜଣେ ଆତ୍ମବିଶ୍ୱାସୀ ନାରୀ କେବଳ ନିଜ ଜୀବନକୁ ନୁହେଁ, ନିଜ ଚାରିପାଖ ଦୁନିଆକୁ ମଧ୍ୟ ବଦଳାଇ ପାରନ୍ତି। ଆପଣମାନେ ଭାବୁଥିବେ ମୁଁ ବହୁତ ଜ୍ଞାନ ଦେଇଦେଉଛି, କିନ୍ତୁ ଆଜିର ଏଇ ବ୍ୟସ୍ତବହୁଳ ଜୀବନରେ ଜୀବନର ମାନେ ମୁଁ ଏତିକି ହିଁ କିଛି ବୁଝେ। ତ ଖରାବେଳରେ ସବୁ ଲଞ୍ଚ ପ୍ରିପେୟାର ସାରିକି, ଲଞ୍ଚ ସାରିକି ମୁଁ ଆସିଯାଇଥିଲି। ମୋର ଗୋଟେ ଆମାଜନରୁ ପାର୍ସଲ୍ ଆସିଥିଲା, ଯେଉଁଟାକି ମୋ ନଣନ୍ଦ ମୋତେ ପଠାଇଥିଲେ। ଯେହେତୁ ସରପ୍ରାଇଜ୍ ଥିଲା, ମୁଁ ବି ବହୁତ ଏକ୍ସାଇଟେଡ଼ ହେଇ ଖୋଲୁଥିଲି। ଚାଲନ୍ତୁ ଦେଖିବା ଆକ୍ଚୁଆଲି ସେଥିରେ କ'ଣ ଅଛି। ତ ଆପଣମାନେ ତ ଜାଣିଛନ୍ତି, ଝିଅମାନଙ୍କୁ ସରପ୍ରାଇଜ୍ ବହୁତ ପସନ୍ଦ। ଆଉ ସରପ୍ରାଇଜ୍ଟି ଦେଖି ସତରେ ମୋତେ ବହୁତ ଖୁସି ଲାଗିଥିଲା, କାହିଁକି ନା ମୁଁ ଏ ବଟଲ୍ଟିକୁ ଆକ୍ଚୁଆଲି ବହୁତ ଦିନ ହେଲା ୱିଶ୍ ଲିଷ୍ଟରେ ଆଡ଼୍ କରି ରଖିଥିଲି। ଯେହେତୁ ପ୍ରାଇସ୍ ଟିକେ ମୋତେ ଅଧିକ ଲାଗୁଥିଲା, ତ ସେଥିପାଇଁ ଅର୍ଡ଼ର କରିପାରୁନଥିଲି। ତ thank you so much Liza, ମୋତେ ଏ ସୁନ୍ଦର ୱାଟର୍ ବଟଲ୍ଟି ଦେଇଥିବାରୁ। ଏଇଟା ମୋ ପାଇଁ ବହୁତ ହି ହେଲ୍ପଫୁଲ୍। ଆଣ୍ଡ ଏଇ ବଟଲ୍ର ବିଲ୍ଡ କ୍ୱାଲିଟି ଆଣ୍ଡ ଡିଜାଇନ୍ ବହୁତ ହି ମସ୍ତ ହେଇଛି। ଏଥିରେ ଦୁଇଟା ଷ୍ଟ୍ର ଦେଇଛି, ଗୋଟେ ଏଇଟା ଆଉ ଗୋଟେ ଦେଇଛି ଗୋଟେ ଷ୍ଟିଲ୍ର ଷ୍ଟ୍ର। ଆଉ ଏଥିରେ ଗୋଟେ ବଟଲ୍ ସଫା ପାଇଁ ବ୍ରସ୍ ବି ଦେଇଛି, ଯେଉଁଥିରେ କି ଆପଣ ବଟଲ୍କୁ ଇଜିଲି କ୍ଲିନ୍ କରିପାରିବେ। ତ ମୁଁ ତ କହିବି ଫୁଲି ରେକମେଣ୍ଡେଡ଼। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ଆରାମସେ କିଛି ନ ଭାବିକି ଆପଣମାନେ ଅର୍ଡ଼ର କରିପାରନ୍ତି। ଆଣ୍ଡ ଯେଉଁମାନଙ୍କୁ ସିଲିକନ୍ ପସନ୍ଦ ନୁହେଁ, ସେମାନେ ଷ୍ଟିଲ୍ ପାଇପ୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଥିରେ ଗୋଟେ କଭର୍ ବି ଦେଇଛି, ଯେଉଁଟାକି ଆପଣଙ୍କୁ ହାଇଜେନିକ୍ ମେଣ୍ଟେନ୍ କରିବାରେ ବି ହେଲ୍ପଫୁଲ୍ ହେବ। ତ ମୋତେ ତ ମୋ ସରପ୍ରାଇଜ୍ ମିଳିଗଲା। ଯଦି ଆପଣମାନେ ଆପଣମାନଙ୍କ ପ୍ରିୟର ଲୋକଙ୍କୁ ଏମିତି ସରପ୍ରାଇଜ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁଁ ଟ୍ୟାଗ୍ କରିଥିବା ଲିଙ୍କରେ ଯାଇକି ବଟଲ୍ଟି ଅର୍ଡ଼ର କରିଦିଅନ୍ତୁ ଆଉ ଆପଣଙ୍କ ପ୍ରିୟ ଲୋକଙ୍କୁ ଖୁସି କରାନ୍ତୁ।